ସିଦ୍ଧାନ୍ତ ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍, ଲମ୍ବା ନବା ଦେଖନ୍ତୁ, ସେଇଟା ହେଉଛି ଭାଇବ୍ରେଟର ଉଡ଼ା, କିନ୍ତୁ ଦେଖନ୍ତୁ ଭିତରକୁ ପଶୁ ଫ୍ରେଣ୍ଡସ୍। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଫ୍ରେଣ୍ଡସ୍, ଆଜିର ଫାଇନାଲି ବ୍ଲଗ୍ ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବାକୁ ଯାଉଛି। ତ ଆମର ଗାଁ ରାସ୍ତାଟି କେମିତି କଂକ୍ରିଟ୍ ହେଉଛି, କେମିତି ମେସିନ୍ ସାହାଯ୍ୟରେ ହେଉଛି, ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଛନ୍ତି ଏପଟେ ଆମର ଖାଇବାଟି ପଳେଇ ଆସିଛି, କଂକ୍ରିଟ୍ ମିକ୍ସ ଯେଉଁ ମାଲ୍ଟି ଢାଳିବା ପାଇଁ, ଦେଖନ୍ତୁ ଢାଳି ସାରିଦେଲା। ତା ସଙ୍ଗେ ସଙ୍ଗେ ପୁଣି GST ଆସିକି ତାକୁ ହଟେଇବ, ଟିକେ ସାଇଟ୍ କରିବ, ତାପରେ ମେସିନ୍ରେ କେମିତି ହେବ ଆପଣମାନଙ୍କୁ ଦେଖିବାକୁ ଯାଉଛି। ତ ଭିଡ଼ିଓର ଲାଷ୍ଟକୁ ବନି ରୁହନ୍ତୁ ଫ୍ରେଣ୍ଡସ୍, ଟୋଟାଲି ଆମ ଗାଁ ରାସ୍ତା କେମିତି ହେଉଛି କାମ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଦେଖନ୍ତୁ GST ପଳେଇ ଆସିଛି, ତାକୁ ସାଇଡ୍ କରିଦେଲା ପରେ ମେସିନ୍ ସାହାଯ୍ୟରେ ସବୁ ମାରିବ। ଯେଉଁ ହାତୀ ଦାନ୍ତ ଭଳିଆ ଦେଖାଯାଉଛି ଫ୍ରେଣ୍ଡସ୍, ଲମ୍ବା ଲମ୍ବା ଦେଖନ୍ତୁ, ସେଇଟା ହେଉଛି ଭାଇବ୍ରେଟର ଉଡ଼ା, କିନ୍ତୁ ଦେଖନ୍ତୁ ଭିତରକୁ ପଶୁ ପୁରା ହାତୀ ଦାନ୍ତ ପରି ହେଇଛି, ପୁରା ଭାଇବ୍ରେଟର ମାରିଦେଲା ମାନେ ପୁରା ଭିତରକୁ ପଶିଯିବ ମାଲ ଗୁଡ଼ାକ ଭାବରେ। ଆଗରେ ଲାଗିଛି 7-8 ଭାଇବ୍ରେଟର, ଆଉ ଏଇ ଯେଉଁ ଗୋଲ୍ଟା ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇ ଯେଉଁ ପୁରା ଟୋଟାଲି ଗୋଲ୍ଟା, ସେଇଟା ବି ଗୋଟେ ଭାଇବ୍ରେଟର, ତାକୁ ବି ଭାଇବ୍ରେଟର ଦେଇଦେଲେ ବହୁତ ଜୋରରେ ସେ ଭାଇବ୍ରେସନ୍ ଦେଉଛି ସାର୍। ଏପଟେ ଯେଉଁଟା ଘୁରୁଛି, ଏଇ ଯେଉଁ ବଙ୍କା ବଙ୍କା ହେଇକି ଅଛି, ସେ ମସଲାଟାକୁ ପୁରା ସାଇଜ୍ କରୁ ବୁଝନ୍ତୁ। ଏଇଠି ଦେଖ ଭାଇବ୍ରେଟର ଦେଇଦେଲେ, ଫ୍ରେଣ୍ଡ ଭାଇବ୍ରେଟର ଦେଇଦେଲେ ସେଟା ଘଁ କରୁଛି ପୁରା, ଦେଖନ୍ତୁ ଟିକେ ତଳକୁ ହେଇଦେଲେ ମେସିନ୍ରେ ବହୁତ ସୁନ୍ଦର ଭାବରେ ପ୍ରୋସେସ୍ଟି ଚାଲିଛି, ଗାଁ ରାସ୍ତା ଚାଲିଛି ଫ୍ରେଣ୍ଡସ୍। ଏପଟକୁ ଦେଖନ୍ତୁ ଆମର ଦର୍ଶକମାନେ ସବୁ ଦେଖିବା ପାଇଁ ବ୍ୟସ୍ତ ଅଛନ୍ତି, ଏପଟେ ମିସ୍ତ୍ରୀ ବାବୁମାନେ ପୁରା ଫିନିସିଂ କାମରେ ବ୍ୟସ୍ତ।
আজির আমার গাঁ রাস্তা ব্লগ ভিডিওটি কেমি লাগিলা ফ্রেন্ডস কমেন্ট সেকশনে জনাতো। চ্যানেলে যদি নয় আছেন ফ্রেন্ডস সবসক্রাইব করে আমি জমার ভুলতু না, যে নাল কালার বটন আসছে তাকে দবাই দিও। মেসিন সাহায্যে আমার গাঁ রাস্তাটি তৈরি হচ্ছে, এপটে দেখুন যেগুলা আমার ভাইব্রেটর বাজিনি ফ্রেন্ডস, সেটা আমার লোক মানে কেমি ভাইব্রেটর দৌঁছান কেটে সুন্দর ভাবে দেখুন ভিতরে পুরো পশি যাচ্ছে মাল গুড়া। তো ফ্রেন্ডস ফাইনালি আজির ব্লগ ভিডিওটি এটি এন্ড করা যাচ্ছে, নেক্সট ব্লগে পুঁ দেখা হওয়া আজ বিদায় দিও। চলো জয় জগন্নাথ, বন্দে মাতরম, টাটা, বাই বাই।